ତ ସାଙ୍ଗମାନେ, ଯେଉଁ ଦିନକୁ ଆମେ ଅପେକ୍ଷା କରିଥିଲୁ, ଆପଣମାନେ ବି ଅପେକ୍ଷା କରିଥିଲେ, ଆଜି ସେଇ ଦିନ ଆସିଯାଇଛି। ଆଉ ଏବେର ଟାଇମ୍ ସାଙ୍ଗମାନେ 10:30 ରାତି। ଆଉ 10:30 ରାତିରେ ମୁଁ କେଉଁଠି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ କେଉଁଠି ଅଛୁ ଆମେ, କେଉଁଠି ଅଛୁ। ଯେଉଁ ଆଜି ସକାଳର ଯେତିକି ଜୋରେ ପେନ୍ ହେଲା, ସେ ପେନ୍ ନ ସମ୍ଭାଳିକି ଆଜି ଆସି ପହଞ୍ଚିଲୁ। କ'ଣ ଘଟିଛି, କ'ଣ ନ ହେଇଛି ଆଉ କେତେ ବେଳକୁ ଆମେ ମେଡ଼ିକାଲରେ ଆସିଲୁ, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆଜି ଯେହେତୁ ସଂକ୍ରାନ୍ତି ଥିଲା, ଭୋଗ ଲାଗି ସ୍ପେଶିଆଲ ରାଧାକୃଷ୍ଣ ଆଣି ଖାଇବା ପାଇଁ, ସେଥିଲାଗି ମୁଁ ଏଠି ଟିକେ ପନିର ତଡ଼କା ଆଉ ଡାଲମା ନେଇ ଆସିଥିଲି। କାରଣ ମହିଳା ମିତ୍ର ବି କହିଥିଲେ ଆସିଲା ବେଳକୁ ମୋ ପାଇଁ ଟିକେ। ମୁହଁଟା କାହିଁ ଶୁଖି ଯାଇଛି? ବେକରେ ନାହିଁ, କାନରେ ନାହିଁ। କାନ ତ ପେନ୍ ହେଉଛି ଜୋରେ, କଣ୍ଟିନ୍ୟୁ ହେଉଛି କିନ୍ତୁ ସକାଳଠୁ ଆଜି ନା। ହଉ, ଆଉ କ'ଣ କରିଛ ଏଠି? କ'ଣ ଗୋଟେ ଭଜା ଭାଜିଛ ନା କ'ଣ? ଏଇଟା କାଲିର ଭଜା ନା ସକାଳର ଭଜା? ଆଉ ଏଠି କ୍ଷୀର ବସିଛି। କ୍ଷୀର ଦଉଛନ୍ତି ତ ତାଙ୍କର? ବାପା, ପେଟ ଭଲ ଲାଗୁଛି ଏବେ? ହଁ, ଭଲ ଲାଗୁଛି। ପୁରା ରେଡ଼ି? ହଁ, ଭଲ ଲାଗୁଛି। କମଜୋର ଟିକେ ଲାଗୁଛି ଆଉ। କମଜୋର ଟିକେ ଲାଗିବ। ଓଆରଏସ୍ ପାଣିଟା କଣ୍ଟିନ୍ୟୁ ପିଅ, ଠିକଠାକ ହେଇଯିବ। ତାକୁ ସାର, ସେଇଟା ସେଇଥିରୁ ତିନି ବୋତଲ ଦିନକୁ ସାରିବ, ବେଶୀ ନୁହେଁ। ତିନି ଗୋଟେ ବୋତଲ ବୋତଲ ସାରିଦେଲି ଏଥିରୁ ଆଉ। ବୋଉ, ବୋଉ, ଏ ବୋଉ, ଆ ଆଇଲୁ, ଆସ, ଉଠ, ଖାଇବା ଖାଇବା ବା। କ'ଣ ହେଉଛି? ଭଲ ଲାଗୁନି? ମେଡ଼ିସିନ ଖାଇଲା ପରେ ବି ଭଲ ଲାଗୁନି? ସାଙ୍ଗମାନେ, ଏଇ ଯେଉଁ ପ୍ୟାଣ୍ଟଟା ମୁଁ ପିନ୍ଧିଛି ତଳେ, ଏଇ ପ୍ୟାଣ୍ଟଟା ମୁଁ ଦେଇଥିଲି ଟ୍ରେଲର ହେଲା, ଟିକେ ହାଲକା ସାଇଡ଼ରୁ ଗାଡ଼ି ହ୍ୟାଣ୍ଡେଲ୍ ଲାଗିକି ଚିରି ଯାଇଥିଲା, ତ ମୁଁ ଦେଇଥିଲି। ସେ 3 ଦିନ ହବ। ମୁଁ କ'ଣ କହୁଛି, ସେ 3 ଦିନ ହବ ଆସିନଥିଲେ ଦୋକାନକୁ ହେଲା। ମୁଁ କହିଲି, ଭାଇ, କ'ଣ 3 ଦିନ ହେଲେ ଦୋକାନକୁ ଆସିନଥିଲ? କ'ଣ ଖବର? କୁଆଡ଼େ କ'ଣ ବୁଲିବା ପଳେଇଥିଲ ନା ପାଣି ନେଇକି ଯାଇଥିଲ? ନା ଭାଇ, କ'ଣ ଆଉ କହିବି ରେ, ଆଉ ଜ୍ୱର ହେଇକି ମୁଁ ପାଣି ନେଇକି ଯାଇନି, ମୋ ସ୍ତ୍ରୀ ନେଇକି ଯାଇଛି ପାଣି। ଆଉ ମୋତେ ଜ୍ୱର ହେଇକି ଦୋକାନ ଖୋଲିନଥିଲି, ସେଥିଲାଗି ତମ ସିଲେଇ କରିନଥିଲି। ମାନେ ଘରେ ଘରେ ଏଇନା ଜ୍ୱର, ଝାଡ଼ା, ବାନ୍ତି ସମସ୍ତେ ସମସ୍ତେ କି ଥଣ୍ଡା। ବହୁତ ହେଇଛି ଜ୍ୱର। ଆଉ ସମସ୍ତେ ତ, ତୁ ତ ଛିଙ୍କୁଛୁ, ସେ ବହୁତ ଛିଙ୍କୁଛୁ, ଆଉ ମୋର ତ ଦିହ ମୁଣ୍ଡ ଖାଲି ସିକ୍ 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 ଲାଗୁଛି। ତାପରେ ହାତ ମାସେ ମାଇଲ। ହେଲାଣି, ମାସେ ହେଲାଣି ଗଳ ଗଳ ମୁଁ ଗଳ ଜାଣିପାରୁନି, ଗଳ କାରଣ ମୋର ଉଷୁମ ଅଛି ତ। ତମେ ହାତ ମାଇଲ। ସମୁଦ୍ର ଆଣି ଫୋପାଡ଼ି ଦଉଛି, ସେଇଭଳିଆ କହୁଛି। ଜଣା ପଡୁଛି ହାଲକା ଟିକେ ବାଧା, ଟିକେ ଦଳା ଚକଟା ହବ ଦରକାର ହଉଛି। ଆଉ ହଉ, ମୁଁ ଖାଇସାରେ ଟିକେ। ସୋରିଷ ତେଲ, ରସୁଣ ତାକୁ ହଁ, ମୁଁ ତାକୁ ବି ଚୁଁ ଚୁଁ କରି ଛେଚି ଛେଚି ହଉଛି, ଛିଙ୍କିଲାଣି। ମତେ ଭାରି ଡର ଲାଗିଛି, ଛିଙ୍କିଲାଣି ବହୁତ। ଯେତେ ଛିଙ୍କିବ, ଛୁଆ ଶଳା ଉପରକୁ ଉଠି ଉଠି ପଳେଇ ଆସିବ। ଆଁ? କଥା ନା କଣ? ଏଇନେ ଜଗିବ ଆଉ ଏଇନେ କି ଜଗିବ। ବର୍ଷା, ଏମିତିଆ ବର୍ଷା ହେ କୋଉ ବର୍ଷ? ମୁଁ ମତେ ଆଜି 60 ବର୍ଷ ହେଲାଣି, ଏଭଳିଆ ବର୍ଷା ମୁଁ ଦେଖିନି। ବାପା, ତମ କମେଣ୍ଟରେ ପିଲା କୁହନ୍ତି, ବାପାଙ୍କ ଘର କଣ ଯାଜପୁର ନା କଣ? କାହିଁକି? ପବନ କରୁଛ ଅଧିକ, ମିଛ କହୁଛ। ମିଛ କହୁଛି? କଣ ମିଛ କହୁଛି? ହେ, କମେଡି କରିଦେଇଛ, ବୋଉକୁ କହିଛ। ସମସ୍ତେ କହୁଛନ୍ତି, କିଏ କେତେ କ'ଣ ସଜେଷ୍ଟ କରିଛନ୍ତି। କଣା ନ ଯୋଉ ଇଏ ପାଇଁକା, ମାଛ ଆଗି ପାଇଁ ବହୁତ ପିଲା ସଜେଷ୍ଟ କରିଛନ୍ତି। ଡାଲମାଟା ଏଇଠି ବାଢ଼ି ଦେଲି। ଡାଲମା ଦେଖ, ବହଳିଆ, କେତେ ବଢ଼ିଆ ଦେଖାଯାଉଛି। କିନ୍ତୁ ଆଖିକି ଦେଖାଯାଉଛି ଭଲ, ବଟ୍ ଖାଇଲେ ଜଣା ପଡ଼ିବ। ଆଉ ଆଳୁ ହେଇଥିଲା ଦି ପରେ, ପୁଣି ଆଳୁ ହେଲେ ସେ ଜମା ଖାଇବନି ଆଳୁ। ଆଳୁ ମୋର ମେନ୍ ନୁହଁ, ନାକ ବନ୍ଦ ହେଇଯାଉଛି ଟୋଟାଲି। ମୁଁ ପାଟି ବାଟ ନେଲେ ମୋ ପାଟି ଶୁଖି ଯାଉଛି, ନିଶ୍ୱାସ ମତେ ସେଇଥିପାଇଁ ଭାରି କଷ୍ଟ ଲାଗୁଛି। ଭାବିଲେ ପୁରେଇ ଦଉନୁ, ଭାବିଲେ ପୁରେଇ ଦଉନୁ, ପବନ ଯିବା ଆସିବା କରିବ। ପନିରଟା ମୋ ଫେଭରେଟ୍ ବା। ସେ ଖାଉ, ଖାଉ, ସେ ଖାଉ। ଆମେ ଡାଲମା ଖାଉଛୁ, ତମେ କଣ? ଆଉ କଣ ଆଣିବି? ବାପା କେମିତି ଖାଇବେ? ଖାଇବେନି ଡାଲମା? ଟିକେ ଟିକେ ଡାଲମା ଖାଇବେ ଟିକେ। ଶୀଘ୍ର ଖାବୁ, ଖା, ଖାବୁ, ଆସ ଆସ। ମୁଁ ଆଇଲି, ମୋର ପୁରା ଛାନିଆ ବୁଲି ବୋଉଲୋ, କଣ ସକାଳ ହେଇଗଲା ଯାଇକି କଣ ହେଲା କିଲୋ? ଅଧ ରାତି ହେଇଗଲା, ମତେ ଲାଗିଲା ଅଧ ରାତି। ମୁଁ ଟିକେ ମାମାଲି ସାଥିରେ କଥାବାର୍ତ୍ତା ହେଇଗଲି, ଭଲ ଲାଗୁଛି ମତେ। ଶାନ୍ତି। ଶାନ୍ତି। ନାଇଁ ନାଇଁ, କ'ଣ କହିଲ? ତରକାରୀ, ତରକାରୀଟା ଖୋଲୁନ। ଏଇନେ କ'ଣ କହୁଥିଲ? କାହିଁକି ତରକାରୀ ଆଣିଲ? ଏଇ ଅଳ୍ପ ଡାଲମା ଖାଅ। କାହିଁକି? କଣ ଭାରି ଜାଣିନ, କାଲି ରାତି ଅଧରେ ପୁଣି ଚାଲିବ ପେଟ ଲୋ ଲୋ, ମୋ ପେଟ ଲୋ। ନହେଲେ ମୁଁ ଆଉ କାହିଁ ଖାଇବି, ଥାଉ ନହେଲେ। ହଁ, ହେଇଯିବ। ନେ, ତୁ ତାହେଲେ ଖାଇଦେ। ସେଇଆ। ହଁ, ରୁଟି ଖାଲି ବୁଡ଼େଇକି ଖିରି। ବାପା, ଏ ତରକାରୀ ଖାଇବ? ସିଏ କୋଉ ତରକାରୀ? ନା, ପନିର ଦିଅନ୍ତୁ, ପନିର ଦିଅନ୍ତୁ। ଖଣ୍ଡେ ବି ଦେ ନା ପନିର ଡାଲ ମୁଁ ନା, ଯୋଉ ତୁ ଭଳିଆ ଖାଇବୁ। 3 ରାତି ହେଲା ଯୋଉ ହଇରାଣ ହେଲାଣି, ମୁଁ ସେ କଥା ଜାଣିଛି। ଆଉ ହଇରାଣ ଆଉ ଟିକେ ହବନି। ଆଉ ତମ ପାଇଁ ମୁଁ ହଇରାଣ ଅଛି। ଚିନି ପାଣି ନା ଗୁଡ଼ ଦେବି? ଚୋବେଇକି ରୁଟିକି ପୁରା ଚୋବେଇ ଚୋବେଇକି, ଚୋବେଇ ଚୋବେଇକି ଗିଳି ଦିଅନ୍ତି। ଆଉ ଏଥର ତମର ଗ୍ୟାସ୍ ମାନେ ଯେତେ ଖାଦ୍ୟ ଚୋବେଇକି ଖାଇବ ହେଲା, ଏଇଠି ଚୋବେଇ ଚୋବେଇ ରଗଡ଼ି ରଗଡ଼ି ଖାଇବ ଗୋଟେ ଗୋଟେ। ଘୁମଉଛୁ। କାଇଁ ଘୁମଉଛି? ସେ ରାତି ଅନିଦ୍ରା ହେଇକିରି ବା, 3 ରାତି ଅନିଦ୍ରା ହେଇକି ଘୁମ ମାରୁଛି ଖାଲି। କଣ କହିବ, ଦୋଷଟା ମୋ ଉପରେ ସଦାବେଳେ ରଖିଲା। କଣ କହିବ? ତମର ତ ସିଆଡ଼େ, ଆଉ ତମ ମନ ସିଆଡ଼େ। ହ୍ୟାଲୋ, କଣ କହିବାର ଅଛି? ତାର ଔଷଧ ଖାଇଥିଲି, ମୁଣ୍ଡ ଝାଙ୍କି ପକଉଛି ବା। ତା ମୁଣ୍ଡ ତ ଗୋଟେ ଟାଗ ରହିଥିବ, ଝାଙ୍କି ଝାଙ୍କିଲେ ଏମିତି ଲାଗିବ ନା। ଆଖି ନିଦ ହଉଛି। ମୁଁ ନିଶ୍ୱାସ ନେଇପାରୁନି ବୋଧେ। ହଁ ବା, ପାଟିରେ ଖାଇଦେଲା ବେଳକୁ ନାକ ଗୋଟେ ପୁରା ବନ୍ଦ ହେଇଗଲା, ଟୋଟାଲ ନିଶ୍ୱାସ ନାହିଁ। ପାଟି ବାଟା ହଉଛି, ଯେତେବେଳେ ଖାଉଛି ମୁଁ ଖାଇ ହଉନି। ଆରମ୍ଭ ହେଇଗଲା ବୋଉର, ଆରମ୍ଭ ହେଇଗଲା। ଏଥିରୁ ଗୋଟେ ଖାଇବ, ଏଥିରୁ ଗୋଟେ। ଆଉ ଖାଇବି? ନା, ଷ୍ଟିମ୍ ନେଇବୁ। ଯା, ଏଇ କୁଆଡ଼େ ଯାଉଛୁ ସିଆଡ଼େ? ଏଠିକି ଆ। ଖାଇଲା, ତମର ମେଡ଼ିସିନ ଖିଆ ସରିଲା? ସେମିତି କାଇଁ ନାଗୁଛ? ନଷ୍ଟ ହେଇଯିବ ମେଡ଼ିସିନ ପରା। ମେଡ଼ିସିନ ନଷ୍ଟ ହେଇଯିବ, ସେମିତି କରନି। ସେମିତି ଲମ୍ବାରେ ରଖ। ଏ କଣ ଶୋଇପଡ଼ିଲୁ? ଆଉନୁ ବାମ୍ଫ ନେବୁ, ବାମ୍ଫ ନେବୁ। ତା ଦେହରେ ପୋଲିଓ ଫ୍ରି। ଆସେ ଆସୁ ନା, ଆଲ ଆ ଆ ଆ ଆ ଆ ଆ ଆ ଆ। କୁକୁର ଆମର ଏଠି କେହି ସେମିତି ସାଉଣ୍ଡ କରି ଡକା ହୁଏନି, ସେ ଜାଣିନାହାନ୍ତି। କୁକୁରକୁ ପାଇଁ ସାଉଣ୍ଡ ଦେଇ ଦେଖିବା, ଟିକେ ଚୁପ୍ ଡାକିଲେ ପଳେଇ ଆସିବ। ସେ ଜାଣିନି, ସେ ଶୁଣିବନି। ତା ନାଁ ଧରି ଡାକିଲେ ଆସିବ। ଜଲ୍ଦି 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 ଆଇଲୁ, ଥଣ୍ଡା ହେଇଯିବ। କଇଁଚି ଧରିକି ବଇଛି ଚୁଟି କାଟି ଦବା ବୋଉର। ଥଣ୍ଡା କମିଯିବ। ଆସେ ଆସେ ଆ। ନିଦରେ ଶୋଇପଡ଼ିଥିଲି। ବାପା, ଉପରେ ତମେ କଣ କହିବ? ମୁଁ ଯାଉଛି। ମୋର ଚୋକି। ଅଧା ନେଇଯାଉନୁ। ମୋର ସେତେ ସେମିତି ଲାଗୁନି ବା ମତେ ଏମିତି ଚୋକି। ଏଇ ଏଇ ଏଇ, ନେଲା ରେ। ବାମ୍ଫ ନେଲା ରେ। ଇସ୍ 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 ଇସ୍। ସିଏ ମାନେ ସକାଳେ ଆସିବ, ଚୁଟି ପଡ଼ିବ। ଚୁଟି ଇସ୍ ନା ଇସ୍। ଆମ ଘରେ ବା ସ୍ତ୍ରୀ ଲୋକଙ୍କର ପୁରା ତାହୁ ପୁରା ଅଲଗା ପ୍ରକାର ନା। ବାପା କେମିତି ଆଗରୁ ତୁ କାଇଁ ମୁଁ ମୋ ବୋଉ କଥା କହୁଛୁ? ହଉଛି ନା ହଉ, ମୁହଁ କାଟୁନାହାନ୍ତି। ବୋଉକୁ ଭୂତ ଲାଗିଛି। ନାକ ଫାକ ଚୋକି। ଝିଟି ଦେଖିଲା। ବାଜୁଛି ରେ ବୋଉ। ଝିଟି ଦେଖୁଛି ବୋଉ କଣ ଏମିତି। କଣ ମୁହଁ ତୁ ସେଇ ସିଧାରେ ଦଉଛୁ ନା ବା? ଏଇ, ଝିଟିକି ଦେଖେ, ବୋଉ କଣ ଏମିତି ଘୋଡ଼ି ହେଇଛି ବୋଲି ସିଏ ଆସି ଦେଖୁଛି। ଆରେ କଣ ରେ, ପାଣି ନାକରୁ କଣ ହଉଛି? ପାଣି ଲାଗିବା ଦରକାର। ବୋଉର କଣ ହଉଛି? ଆଖିରୁ ନାକରୁ। ହେ, କଣ ହଉଛି ବୋଉର? ପୁରା ଝିଝି ଫେଭରେଟ୍ ଭଳିଆ ଝିଝି ଝିଝି। ଆ କା ସିଏ ସମ୍ଭାଳି ପାରେନି, କାଢି ଦିଏ ଧୁମ୍ ଧୁମ୍। କେମିତି ହଉଛି? ମତେ ଭଲ ଲାଗୁଛି, ଲାଗୁଛି, ମତେ ଭଲ ଲାଗୁଛି। ବୋପା ମାଲୋ, ଭିତରେ କେମିତି ଲାଗୁଛି ବୋଉ? ତୋ ବାପାଙ୍କୁ କାଲି ରାତିରେ ଏମିତି ଦେଇ ଦେଇଥିଲି, ଠିକ ଶୋଇ ପଡ଼ିଥାନ୍ତେ। ବୋଉ, 11ଟା ହେଲେ କି ବାପାଙ୍କର ତ କିଛି। ବାପା, ତମେ କେଡ଼େ ଗାଲୁଆ ଲୋକ। ମୁଁ କହିଲି, ମୁଁ ସେଇଥିଲାଗି ତମ ଉପରେ ଚିଡ଼ ଲାଗେ ମତେ। ପାଣି ପିଇକି ସେଟାକୁ ଖାଅ କହିଲି, ଲେଟ୍ ହେଲାଣି, ଖାଦ୍ୟ ପଡ଼ିଗଲାଣି ଏତେ ସମୟ ହେଇଗଲେ। ସେଟାକୁ ପରା ଗୋଟେ ସେ ଖାଦ୍ୟ ଉପରେ ଗୋଟେ ଲେପ ଏମିତି ରହିବ, ଜାଣିଛ? ହଁ। ତାହେଲେ ମାରିଦବା। ମାଲେ, କୋଉ ମାଲେ? ଏଇଟା ମେଡିସିନ ଖୋଲିଲା ପରେ ବାପା ଟିକେ ଏମିତି ଇଏ କରିବେ, ସେ ହଲେଇବେ। ଏଇଟା ସଞ୍ଜୀବନୀ ମାଲ, ଡକ୍ଟର ସଞ୍ଜୀବନୀ ତମ ସଞ୍ଜୀବନୀ ଜଡ଼ିବୁଟି ମାଲ। ଚିଠିକି ଟିକେ ଦେଇଦେବ ନା। ସାଙ୍ଗମାନେ, କାଲି ଏତେବେଳକୁ ବୋଉ ହଇରାଣ ହେଇଥିଲା, ଠିକ୍ ଆଉ ଘଣ୍ଟେ ପରେ ଆମେ ହଇରାଣ ହେଇଥିଲୁ। ହଇରାଣ ନୁହଁ, କିନ୍ତୁ ବାପା ସେଇ ଘରେ ପୁରା ଟୋଟାଲେ ବସିକି ତାଙ୍କର ସିଏ ତାଙ୍କର କଲର ବଲ କଲ ବଲ ହଉଥାନ୍ତି, ବୋଉ ଖାଲି ଏଠି ଦାନ୍ତ ରଗଡ଼ୁଥାଏ, କାହିଁ ଖାଉଥିଲେ, ଇଏ କରୁଥିଲେ, ସିଏ କରୁଥିଲେ। କିନ୍ତୁ ଆଜି ଟିକେ ଷ୍ଟେବଲରେ ଅଛନ୍ତି ବାପା, ପୁରା ଠିକ୍ ଠାକ୍ ଅଛନ୍ତି। ସେଇଥିଲାଗି ବୋଲିବାଣି ବହୁତ ବାହାରୁଛି। ଆଁ କ'ଣ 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 କହୁଛ ଶୁଣା ଯାଉନି, ଜୋରେ କୁହ, ଜୋରେ କହୁନ। ନାଟକ କରୁଛି ମୋ ବୋଉ, ନାଟକ କରୁଛି। ତମେ କହିଲ, ମୁଁ କହିନି। ଆଉ ତାଙ୍କ ଘର ଲୋକ ଆସିଥିଲେ ତ, ତା ଭାଇ ହେରିକା। କି କହିଲୁ, ଭାଲୁଆ ଭାଲୁଆ। ଏନେ ତମ ଗୋଇ ଖୋଲିବ ବୋଉ, ଏଇଠୁ ଉଠିକି ଯାଇକିରି ଶୋଇବ। ସେ ଖୋଲୁନି, ତା ଦେହଟା ଖରାପ ହେଲେ ଖୋଲୁନି। ଭାଲୁଆ ଆସିଥିଲା ତ ଆଜି, ସେଥିପାଇଁ ଭାରି ଖୁସି। ମୟୂର ଭଳିଆ ଚାଲିଛି ବୋଉ ନା। ଘର ଲୋକକୁ ଦେଖିବା। କ'ଣ କହୁଛ? ଆଉ ତୁ କାଲି ତ ମୁଁ ଏମିତି ହେଲି, ଆଜି କ'ଣ ତ ବୋଉ ଏମିତି ହେଲାଣି। ତୋ ବୋଉ ମହା ବାଦୁଆ, କିଛି ହଉନି, ଖାଲି ଗୋଟେ ରୋଲ୍ ଚଲେଇଛି ଆଉ। ତମେ କେମିତି ଯାଇଲ? ଆଉ ସେ ସେମିତି ଆଉଛି ଆଉ। ବାପା କହୁଛନ୍ତି ମୁଁ ମୁଡ଼ା ଖାଇଲି ମାନେ ସିଏ ବି ମୁଡ଼ା ଖାଇବ ବୋଲି, ସେଥିପାଇଁ କହୁଛନ୍ତି ବାଦୁଆ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ନାଚ କରୁନଥିଲି। ସେ ଘରୁ ଏ ଘର, ସେ ଘରୁ ଏ ଘର, ସେ ଘରୁ। ଏମିତି କ'ଣ କହିଲା ତମକୁ? ହାଫ୍ ପ୍ୟାଣ୍ଟ ପିନ୍ଧିନଥାନ୍ତି, ମୋତେ ତ ଯୋଉ ଭଳିଆ ଅବସ୍ଥା ହଉଥିଲା, ମୁଁ ଆକରନ୍ତି। ଆଉ ଆଉ ସମସ୍ତେ ଯେମିତି ହେଲେ ପଡ଼ନ୍ତି, ସମସ୍ତେ ଆକ୍ରାନ୍ତି। ଆଗ ମନକୁ ମାଗଣାଟାରେ ମୋ ଦେହ ହାତ କେତେ ଜୋର ବିନ୍ଧା ବିନ୍ଧି ହେଉଛି, ଆକ୍ରାନ୍ତ ଲାଗୁଛି ମୋତେ। ସଞ୍ଜ ବୁଡ଼ୁ ବୁଡ଼ୁ ମୁଁ ଶୋଇଛି, ମୁଁ ଶୁଏଇ ସଞ୍ଜ ବୁଡ଼େ, ସଞ୍ଜ ବୁଡ଼େ ଶୁଏ ମୁଁ, ଏପଟ ସେପଟ ଏପଟ ସେପଟ। କାହିଁ ତୁ ରହିବାକୁ ଯାଉଥିଲୁ? ତ ମନା କରୁଛି ରହିବାକୁ ଯା ନା। ଏ ତମେ ଗୋଟେ ଏଡେ ଜୋର କଣ ଆସୁଛ? କୁକୁର ଫୁକୁର ଭୁକିବେ। 200 ଟଙ୍କା ରହିବାକୁ ଯାଇଥିଲା ନା କ'ଣ? 200 ଟଙ୍କା ରହିବାକୁ ଯାଇଥିଲା। ଆଉ 200 ନା 300 ଟଙ୍କା ଦଉଛନ୍ତି। ତମକୁ, ତମେ ତାଙ୍କଠୁ କେତେ ଟଙ୍କା ନେଲ ବୋଉଠୁ? ବୋଉ ମତେ କଣ ପଇସା ଦେଇକି ଲୁଚେଇକି ରଖିଛି ବା। କୋଉଠି? କୋଉଠୁ ଏଆଡ଼ୁ କୁଆଡ଼େ ରଖିଛି ଚାବି ପକେଇକି। ଆଉ ପିଲାମାନେ ଯାଉନା ଶୋଇବ, ମାଉସୀ ଶୋଇ ପଇଲି, ଯା ଶୋଇବ। କାନ ପାଖରେ ଏଡେ ଜୋର କେମିତି ଚିଲଉଛି ଯାଇକିରି। ସେ ନିଦ ହେଇଯାଇଥିଲା, ସେ ଗୋଡ଼ରେ ହାତ ନିଦ ମାରିଲା, ଭାଙ୍ଗିଗଲା। ମତେ ନିଦ ହେଇଯାଇଥିଲା। ତ ସାଙ୍ଗମାନେ, ମହିଳା ମିତ୍ର ସକାଳୁ ସକାଳୁ ଉଠିକି ବେସନ ଚିଲା କରିକି ନିଜେ ଖାଇକି ଏଠି ଆଳୁ ଭାଜୁଛନ୍ତି। ଆଉ ଗୋଟେ ବେସନ ଚିଲା ସେପଟେ ତାୱାରେ ପଡ଼ିଛି। ଆଉ ଟିକେ ଟିକେ ପେନ୍ ହେଉଛି ନା କ'ଣ, ସେଥିଲାଗି ନାକଟାକୁ ଟେକୁଛନ୍ତି। ମୁଁ ପଚାରିଲି କ'ଣ ହେଉଛି ନା, ହଁ ଟିକେ ଟିକେ ପେନ୍ ହେଉଛି। ଆଉ ମୋ ଥାଳିରେ ଗୋଟେ ଦେଇ ଦେଇଛନ୍ତି ବେସନ ଚିଲା। ତୁମେ ଏଇନେ ଜିମ୍ ଯିବ ନା ସନ୍ଧ୍ୟାବେଳେ? ଦ୍ୱିପହରକୁ ଯିବି, ଦ୍ୱିପହର ଆଡ଼ିକି। ଦ୍ୱିପହର କି ଦିନରେ? ହୁଁ, ଚାଲୁନ ଦେଖିବା ଯିବି। ଦ୍ୱିପହରେ ଯାଇଛନ୍ତି ଲୋକ। ବନ ସକାଳୁ ଯାଉଥିବ। ହେଇଗଲା। ଦୁଇଟା ନା ଆଉ? ନାଇଁ, ଗୋଟେ ଖାଇବି, ଏଇ ଗୋଟେରେ କାଫି ମୋର। ଦୁଇଟା, ଦୁଇଟା ଖା। ପେନ୍ ହେଉଛି ଛତେଲେ ଦେଖିଆ ହେଲେ ଯିବା ମେଡ଼ିକାଲ ଚାଲ। ହଁ ମାଇଁ, ହଁ। ହଉ, ସେମିତି କେତେ ସମୟ ହଉଛି? ରୁହ, ମୋ ସାଙ୍ଗଟାକୁ ଫୋନ୍ କରି ପଚାରେ ସେ କ'ଣ କହୁଛି। କ'ଣ ପଚାରିବ? ପଚାରେ ଆଗ। ନା। ଦୁଇଟା ଆ ହାତ ଥିଲା। ସେ କ'ଣ ଏମିତି ହେଲାଣି ଯେ? ଦେଖୁନୁ ଗୋଡ଼ ହାତ କେମିତି ବାଡ଼ଉଛି। ହଁ, ପେନ୍ ହେଉଛି ନା ସକାଳୁ ଟିକେ ଟିକେ କାହିଁକି ହେଉଛି? ଏଇ କ'ଣ କାହାକୁ ଫୋନ୍ କରୁଥିଲୁ? ସେ କ'ଣ କହିଲା? ମୁଁ ସେ ସ୍କୁଲ ସାଙ୍ଗଟାକୁ ଫୋନ୍ କରିଥିଲି ଯେ, ସେ କହୁଛି ରୁହ, ମୁଁ ଦିଦିଙ୍କଠୁ ବୁଝିକି କହୁଛି। ସେ ସବୁ କହିଦେଇଛି କ'ଣ ହେଉଛି ବୋଲି। ମୁଁ କହିଲି ସକାଳ 6ରୁ 11ଟା ପର୍ଯ୍ୟନ୍ତ ରହୁଛି ଟିକେ ଟିକେ ହେଇକି ପେନ୍, ତାପରେ ପୁଣି କମି ଯାଉଛି। ତାପରେ ସେ ପଚାରିଲା ବେବି ମୁଭମେଣ୍ଟ ଠିକ୍ ଠାକ୍ ରହୁଛି ତ? ମୁଁ କହିଲି ହଁ, ରାତିରେ ଠିକ୍ ଠାକ୍ ତ ଥିଲା, ଏବେ ବି ସକାଳେ ଠିକ୍ ଥିଲା। ହଁ, ତୁ ଜଲ୍ଦି ପୂଜା ସାରେ। ଏଇଠି ଆସିକି ଦାଉଁକିନି ଶୋଇ ପଡ଼ିଲେ। କ'ଣ ହେଉଛି? ଏବେ ବି ହେଉଛି ସେମିତି? ହାଁ, କାଲି କେତେଟା ଯାଏଁ ପେନ୍ ହେଲା ଯେ? କାଲି 2ଟା 3ଟା ଯାଏଁ ହେଲା। ତାପରେ ଦିନରେ ଯୋଉ ଶୋଇଲି, ଶୋଇ ପଡ଼ିଲା ପରେ ଆଉ ପେନ୍ ହେଲାନି। ବନ୍ଦ ହେଇଗଲା। ତା ଟାଇମିଂଟା ବଢ଼ୁଛି। ଆଗରୁ ଅଧଘଣ୍ଟେ ହେଉଥିଲା, ତାପରେ ଘଣ୍ଟେ ହେଲା। ତାପରେ ଆଗରୁ ସନ୍ଧ୍ୟାବେଳେ ରହୁଥିଲା, ରାତିରେ ହେଉଥିଲା, ଏଇନେ କ'ଣ ସକାଳେ 2 ଦିନ ହେଲାଣି ହେଉଛି ସବୁଦିନ। ଝାଡ଼ା ଟିକେ ଟାଇଟ୍ ହେଇଗଲା। ଝାଡ଼ା ଯେମିତି ଟାଇଟ୍ ହେଲା, ଏଠୁ ବିନ୍ଧା ଷ୍ଟାର୍ଟ ହେଲା। କାଲି ଟିକେ କଦଳୀ ଫଦଳୀ ଭଜା। ଏବେ କ'ଣ ପୁରା ଜୋରେ ବିନ୍ଧୁଛି? ହଁ, ବହୁତ ଜୋରେ, ମାନେ ତାଠୁ ଅଧିକ ଟିକେ। ଟିକେ ହେଉଛି ସେ। ମୁଁ ଆଜି ଦେଖିବି ପୁଣି କେତେ ସମୟ ହେବ ନା। କାଲି ହେଲା 2ଟା 3ଟା ଯାଏ, ଆଜି କେତେ ସମୟ ହେଉଛି ଦେଖିବି। ସେଟା ଦେଖନ୍ତୁ ଆଜ୍ଞା, କାଲି ଆଙ୍କର ଦେହ ବହୁତ ଜୋରେ ଖରାପ ହେଇଥିଲା ବୋଲିକା କି ଦହଗଞ୍ଜ ହେଇଛନ୍ତି ସମସ୍ତେ। ଏ ଲୋକ ଏବେ ଟାଇମ୍ ଦେଖନ୍ତୁ କେତେଟା ହେଲା, 8:30, ଏପର୍ଯ୍ୟନ୍ତ ଟୋଟାଲି ସେ ଖାଇନାହାନ୍ତି। କେମିତି ଅନଉଛନ୍ତି ଦେଖୁନ। ଖାଲି ବୋଉକୁ କମେଣ୍ଟ ମାରି କଥା କହିବେ, କିନ୍ତୁ ଦେଖିଲା ବେଳକୁ ନିଜ କାମ ନିଜେ କରୁନାହାନ୍ତି। ମେଡ଼ିସିନ ପଡ଼ିଛି ଯେ ଏଇଠି ଅବେଇ ଛତରେ ହେଇକି ପଡ଼ିଛି। ମୁଁ ସେଠି ଥୋଇଥିଲି। ନା, ଥୋଇଥିଲ ନାହିଁ। ତମେ ଯାଅ, ତମ କାମ ସରିକି ଆସି ଜଲ୍ଦି ଖାଇବ, ଚାଲ। ସେଠି ସିଆଡ଼େ ବୋଉର ତାର ସେଠି ଇଏ ହେଲାଣି, ସେ ଛଟପଟ ହେଲେ। ଆଗ ତାକୁ ନେଇକି ଯିବାକୁ ପଡ଼ିବ ନହେଲେ ମେଡ଼ିକାଲ। ଆଉ ଏ କାନ୍ଦିଲେଣି ସେଠି। ସେ କ'ଣ ଏଇନେ ସକାଳ ହେଲାଣି? ହଁ, କ'ଣ କହୁଛ? ତ ସାଙ୍ଗମାନେ, ମୁଁ ଏବେ ଫୋନ୍ କରିଥିଲି ଆଉ କ୍ଲିନିକ୍ରୁ କଲ୍ ଆସିଥିଲା କି ଯଦି କଣ୍ଟିନ୍ୟୁ ପେନ୍ ଲାଗି ରହୁଛି, ଆସିକି ଟିକେ ଦେଖେଇ ଦେଇକି ଯିବାଟା ଭଲ। ସେଥିଲାଗି ଆମେ ଭାବୁଛୁ କି 2ଟାରୁ 5ଟା ଭିତରେ ଯାଇକି ଦେଖେଇବୁ ଓପିଡ଼ି ଟାଇମିଂରେ। କ'ଣ କହୁଛ, ଯିବା ତ? ଆଁ? 2ଟା 5ଟା କେତେ କମି ଯାଇଥିବ ପେନ୍। କମୁ, ଆମେ ଟିକେ ଚେକଅପ୍ କରିଦେଇ ପଳେଇ ଆସିବା। 25ରେ ଡାକିଛନ୍ତି। ସାଙ୍ଗମାନେ, ଏଇଠି ଆମର ମେନ୍ ରୋଷେଇଆ ଆଜି କଲରା ଆଳୁ ଭାଜୁଛନ୍ତି ଆଉ ତା ସହିତ ଗରମ ଭାତ। କୋଉ ଡାଲି? ଚୁରା ଡାଲି, କୋଳଥର ହୁଏ। କ'ଣ ଆଉଥରେ କେମିତି କହିଲୁ? କେମିତି କହିଲୁ? ଚୁରା ଡାଲି। ଚୁରା ଡାଲି। ଚୁରା ଡାଲି ମାନେ କ'ଣ ବା? ଓ ଯୋଉ କୋଳଥ ଚୁରା ଡାଲି। କୋଳଥଟାକୁ ଚୁରିକିରି ତାକୁ ତା ଦେହରେ ତୋରାଣୀ, ଯୋଉ ପେଜ ଦେଇ, ଆମ୍ବୁଲ ଦେଇ, ରସୁଣ ଛୁଙ୍କ ଦେଇ, ମାନେ ଆଉ ଟିକେ ଡାଲି କରିବ, ସେଇଟା ହେଲା ଛୁଟି। ଚୁରା। କାହିଁ ଏମିତି ଭୂତ ଭଳିଆ କରୁଛୁ? ଡାଲି। ମାନେ ମଳି ହେଇଛି ମୁଣ୍ଡରେ, ମତେ ଥଣ୍ଡା ତ ବୋହୁ ଦେଖ, ସେଠି ଶୋଇ ପଡ଼ିଲାଣି, ସେଠି ଗଡ଼ି ପଡୁଛି, ଗୋଡ଼ ଫାଡ଼ିକି ବସୁଛି। ଆଁ? ସେଠି ପଡୁଛି, ଉଠୁଛି ଆଉ। କ'ଣ କରିବା ଯେ? ମେଡ଼ିକାଲ ନହେଲେ ମେଡ଼ିକାଲ ତ ଆଜି ଯିବା 2ଟା ବେଳକୁ କମ୍ପଲସରି। ସ୍କୁଟିରେ ନା। ଏଠି ସାଙ୍ଗମାନେ, ଚୁରା ଡାଲି ପାଇଁ ଥୁଆ ହେଇଛି ଏଇଠି ଚୁନା। ଏଇ ଚୁନାରୁ ଟିକେ ଖାଇଦେବା। ଚୁନା ଖାଇବା। ଭଲ ଲାଗେ ମତେ ଚୁନା ଖାଇବାକୁ। କ'ଣ? ଯାହା ଏଇନା ଖାଇକି ଯାହାରି ନା ଜଣା ପଡୁନି କହୁଛି। ମାନେ ସେ ବହୁତ ପେନ୍ ଦେଲା ଆସୁ। ନାଇଁ ନାଇଁ, କଣ ନାଇଁ, କଣ ନାଇଁ ନାଇଁ, ତୁ ଯା ନେଇକି ଯା। ଡର ଲାଗୁଛି ବା। ହଁ, ଯା ଯା, ଗୋଟେ ଜଣ କଣ ଖାଇକି ଯାହା। ମୁଭମେଣ୍ଟ ଟୋଟାଲ ଜଣା ପଡୁନି। ନାହାନ୍ତି। ସେ ବାବା ଯାଇଥିଲେ। ଦେଖିଲେ, ଏମିତି ହଉଛି ଆଉ ତାଙ୍କର ଆଉ ଟାଇମିଂ ଆଉ। ସେ ଯାଇଥାନ୍ତି। ଲିକୁଇଡଟା ଖାଇଦେବେ ବୋଲି, ଲିକୁଇଡ ଖାଇ ଆଉ କିଏ ଖଡ଼ ଖଡ଼ କରୁଛି? ସାଙ୍ଗମାନେ ଦେଖନ୍ତୁ, ଆଜି ଭାତ पूरा चूरा डाली, दाल दाल को देख के कुछ याद आ जाता है। ଭାତ ଅଳ୍ପ ଦେଖ। ଡାଲି ଆଉ କଲରା ଆଳୁ ଭଜା। ତ ଆଜି ଏଇଟା ପୁରା ସାତ୍ବିକ ଖାନା, ପୁରା ପିଓର ଭେଜ୍। ଆଉ ଯଦି ଟିକେ ଅଣ୍ଡା ଆସିଥାନ୍ତା ହେଇଥାନ୍ତା, ବଟ୍ ମୋର ମନେ ପଡ଼ିଲାନି, କାରଣ ମୁଁ ଦୋକାନ ପଳେଇଥିଲି, ଅଣ୍ଡା ଆଣିବାକୁ ଆଉ ଭୁଲିଗଲି। ପଳେଇ ଆସିଲି ଜଲ୍ଦି ଭୋକରେ ଭୋକରେ। ଟେନସନ୍ ହେଉଛି, ବେବି ଟେନସନ୍। ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି, ଆଉ ଲେଟ୍ ନାହିଁ। आज आएगा, आज आएगा, आज आज मतलब आज। ହେ ଭଗବାନ ପ୍ରଭୁ, ଆମେ ଆଉ ଦୌଡ଼ି ପାରିବୁନୁ ଆଜି, ମୁଁ କହିଦେଉଛି। ମାନେ ଯାଉ ଯାଉ ଯେମିତି ଡକ୍ଟର ମହାରାଣୀ ଆମର କହିଦେବେ କି ଡକ୍ଟର ସାହେବ ଆମର କହିଦେବେ, ଜଲ୍ଦି ଜଲ୍ଦି ଆଡ଼ମିଟ୍ କରିଦିଅ, ଆଜି ସନ୍ଧ୍ୟା ସୁଦ୍ଧା ଛୁଆ ତମେ ନେଇକି ଯାଅ। ନା କ'ଣ କହୁଛୁ ବୋଉ? ହଉ। ଠିକ ନା ମା ନାଇଁ? ତାରିଣୀ ମହିମା। ଆଜି ମଙ୍ଗଳବାରେ, ମଙ୍ଗଳବାରେ ମା ତାରିଣୀ ଦୟା କରୁ। ଜାଉଡ଼ି ଘୋଡ଼ା ମୁଁ ଯାଚିକି ସେଇଠୁ ଆଇଛି। କାହିଁକି ଯାଇକି ଘୋଡ଼ା ଯାଚିକି କହିଲୁ? ଆରେ ଆମେ ସମସ୍ତେ ଠିଆ ହେଇଛୁ, ଏତେ ଲୋକ ଥିଲେ, କାହା ପେଟରେ ହାତ ମାଇଲାନି ସେ ପିଲାଟା। ଛୋଟିଆ ଏଡ଼ିକି ଟିକେ କାଳିଆ ମଚ ମଚ ଟୋକାଟା ଦୌଡ଼ି ଆଇଲା, ତା ପେଟକୁ କେମିତି ଖାବୁକିନା ଚୁମୁଡ଼ି। ସେ କହୁଛି, ବୋଉ ବୋଉ ବୋଉ, ପେଟକୁ ଫୁଙ୍କିଦା। ମୁଁ କି କହନା କାହାକୁ ଥାଉ। ତାପରେ ତ ସେଇଠୁ ଆମର ମହାରାଜା କି ମହାରାଣୀ ରହିଛନ୍ତି ଆଉ। ହଁ, ଠିକ ନା ନାଇଁ? ସେଇଟା ମନେ ଅଛି ଟି? ସେ ସେ ମହାରାଣୀ ଫଟୋ ଆସିବ, ପୋଷ୍ଟ ହେଇଥିଲା। ତାରିଣୀ ଆଉ। ମୁଁ ସେ ଛୁଆକୁ କେତେ ଖୋଜିଲି, ପାଇଲିନି, ଜମା ପାଇଲିନି। କୁଆଡ଼େ ଗଲା, ପାଇଲିନି ତାକୁ। ମନେ ଅଛି ମୋର ତା ମୁହଁ। ସତ କଥା, ମୋର ବି ସେ କଥା ମନେ ଅଛି। ଆଁ? ଆଜି ବାହାରି ମା ମଙ୍ଗଳବାର ନା? ଆଜି ମଙ୍ଗଳବାର। ହଉ, ମା ତାରିଣୀ ଆସୁ। ଚାଲ, ଆଜି ଆସିବ। ଆଉ ଆଜି କେତେ ତାରିଖ? ଆଜି 18 ତାରିଖ। 18 ତାରିଖ ନା? 18 ନା 17? 18 ଚାଲ। ତାରିଖ ଆଜି। ଚାଲ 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 ଚାଲ, ଉଠ ଚାଲ। ବୋଉ ଗୋଟେ ପାଣି ବୋତଲ ଦଉନାହାନ୍ତି। ମୁଁ କେତେ ଥର ଆପଣମାନେ ମତେ ବ୍ଲେସିଂ ଦେଲଣି ଆମ ଦି ଜଣକୁ। ଲାଗିଯାଇଛି ଜୋରେ। ସପନ ଦେଖୁଛି ଗୋଟେ କଳା କଳା, ପୁରା କଳା ଭିଟି ଭିଟି ହେଇକି ମତେ କହିବ, ଉଠୁ ଉଠୁ, ନେ ନେ ନେ। ଯାଚୁଛି ପିଲା। ତା ମୁହଁଟା ଗୋଟେ ଏମିତି କେମିତି ହେଇଛି ଏଳିଆ, ଏଡ଼େ ବଡ଼ ମୁହଁ, ମୁଣ୍ଡ। ମତେ ଯାଚୁଛି, ନେ ନେ। ମନୁଆ ସେତେବେଳେ ଡାକିଲା, ବୋଉ ଉଠୁ ଉଠୁ ଉଠୁ, ଖାଇବ। ମୁଁ କାଲି ଉଠିଲି। ହଁ ହଁ, କ'ଣ ହେଲା? ମୁଁ ରହିଥାଏ, ଖାଉଥାଏ, ଭାବୁଥାଏ, କହିଲି କ'ଣ ସପନଟା ଦେଖିଲି, ମତେ କ'ଣ ଏମିତି ଗୋଟେ କିଏ ଯାଚୁଛି ନେ ନେ ବୋଲି। ଏମିତି ହେଇଛି ପିଲାଟେ, କଳା ପୁରା ହାଣ୍ଡି କଳା ଭଳିଆ। ମାନେ ଛୁଆଟା ହାଣ୍ଡି କଳା ଭଳିଆ? ହଁ, ଯାଚୁଛି ମତେ। ଛୁଆଟା ହାଣ୍ଡି କଳା ଭଳିଆ। ମାନେ ଆପଣ ମାନେ ଏତେ ସାରା ବ୍ଲେସିଂ ଦେଲଣି ଆମ ଦି ଜଣକୁ, ଆଉ କହିବାର କଥା ନାହିଁ। ସେଥିଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ସତରେ ଆଜି ଟିକେ ବ୍ଲେସିଂ କରନ୍ତୁ, କେମିତି ଠାକୁରଙ୍କୁ ଡାକନ୍ତୁ, ପ୍ରଭୁ ଆମର କେମିତି ଭଲରେ ଭଲରେ ମା ଛୁଆ ଦି ଜଣ ଉଦ୍ଧାର ହେଇଯାଆନ୍ତୁ। ମତେ ସେଇଟା ବହୁତ ଟେନସନ୍। ହଁ, ସେ ହଳଦିଆଟା। ଏବେ ସାଙ୍ଗମାନେ, ପରିସ୍ଥିତି ଏଇଭଳିଆ କି ଆମେ ଦେଖେଇ ପାରୁନୁ କିଛି। କିନ୍ତୁ ଡକ୍ଟର ଯାହା କହିଛନ୍ତି କି ଆଜି ଭିତରେ ହେଇଯିବ ବୋଲି, ସେଥିଲାଗି ଆମେ ମେଡ଼ିକାଲରେ କହିଛନ୍ତି ଚାଲିବା ପାଇଁ। ମହିଳା ମିତ୍ର ଏଠି ଚାଲୁଛନ୍ତି ହେଲା, କିନ୍ତୁ ମୁଁ ମୁହଁ ଦେଖେଇ ପାରିବିନି। ମୁହଁ ଦେଖିବା ପରିସ୍ଥିତି ନାହିଁ। ମୁଁ କହିଲି ଆଉ କ'ଣ ବାହାରକୁ ଯାଇପାରିବିନି। ମୁଁ କାହିଁକି ଯିବ ଯେ? ମ୍ୟାଡ଼ାମ୍ ତ ଆସିବେ ଦେଖି, କାହିଁକି ବାହାରକୁ ଯିବ ଦେଖିବ? ସେ ଯାହା ଉପରକୁ ଯିବ। ମୁଁ କହିଲି, ଉପରକୁ? ହଁ, ଏଇଟା ପୁରା ଉପରେ। ଏଠି ଡ୍ରେସ୍ ଚେଞ୍ଜ କରିବ, ଏଠି ଯିବ। ଇଏ ଦେଖ, କ'ଣ ଦେଲେ? ଡ୍ରେସ୍ ଦେଇଦେଲା। କ'ଣ ପିନ୍ଧିଲା? ଡ୍ରେସ୍ ଦେଇଦେଲେ ଆଉ ଇଏ ଦେଇଦେଲେ। ତ ସାଙ୍ଗମାନେ, ଆଜି ଆପଣଙ୍କର ମହିଳା ମିତ୍ର ଯାଇକି ଆଡ଼ମିଟ୍ ହେଲେ। ମାନେ ମୋ ଛାତି ପୁରା ଥରି ଯାଉଛି, ମୋ ହାର୍ଟ ବିଟ୍ ବଢ଼ି ଯାଉଛି, ମୁଁ କିଛି ପିନ୍ଧିଲା କ'ଣ? ଏକୁ ଦେଇଦେଲା? ଆରେ ନାଇଟି। ଏଠି କ'ଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଇଗଲା ବୋଉ? ଆଉ ସେ କ'ଣ ପିନ୍ଧିଲା? ସେଇଟା ସେଠି ତମକୁ ତା ଭିତରେ ତମକୁ ଛୁଆଇଁ ଦେବେନି। ସେ ସେ ସବୁ କେୟାର କରିବେ। ନାଇଁ, ତାଙ୍କ ଭିତରୁ ପିନ୍ଧିଲା। ସେଠି ପୁଣି ବହୁତ ଆମ ବିକିପୁରର ଜଣେ ମୋ କ୍ଲାସମେଟ୍ ସାଙ୍ଗ ଅଛି। ସେ ତଳ ସାହିର ଯୋଉ ସେ ଯୋଉ ଝିଅ ଅଛନ୍ତି, ଯୋଉ କିଏ କହିଲୁ, ଯୋଉ କରନ୍ତି, ଯୋଉ ଜନଗଣନା କରନ୍ତି, ତାଙ୍କ ଭଉଣୀ। ହଁ ବା, ତାଙ୍କ ନାଁ କ'ଣ? ପତା ନା କ'ଣ? ପତା ତାଙ୍କ ନା। ଝିଅଟା ନା ପତା ବୋଲି କହୁଥିଲା ସେ। ହଁ, ସିଏ ଅଛନ୍ତି ସେଠି। ସେ ବହୁତ ବି ହେଲ୍ପ କଲେ। ତାପରେ ମ୍ୟାଡ଼ାମ୍ ଆସିଲେ, ଚେକ୍ କରୁଛନ୍ତି। ଆଜି ରାତିରେ ଯାହା ହେବା କଥା ହେବ, ଚେକ୍ କରିବେ। ଯଦି ରାତିରେ ଇମର୍ଜେନ୍ସି ପଡ଼େ ତ କରିବେ, ନଚେତ କାଲି ସକାଳ 10ଟା ବେଳକୁ ହେବ। ନର୍ମାଲ କି ସିଜରିଆନ୍ କରିବେ, ସେଇଟା କ'ଣ ମୁଁ ଠିକ୍ରେ ଜାଣିଛି? କ'ଣ କରିବେ ଜଣା ପଡ଼ିବ ଯାହା ଆଉ। ଆଉ କ'ଣ ରାତିକି ଯିବ ରୁଟି ହେରିକା ହେଇକିରି? ଛାତି ଭାରି ଧକ ଧକ ହେଉଛି ମୋର। କାନ୍ଦୁଣୁ କାନ୍ଦୁଣୁ ଲାଗିଲା। ତାକୁ ଧରିକି ଚାଲୁଥିଲି ସେଇଠି, ଚାଲୁଥାଏ ସେଠି, ଖାଲି କାନ୍ଦୁଥାଏ। ଆଉ ସେଟା ଏକୁଟିଆଟା ରହିଲା, ଆଉ ମୁଁ ଗୋଟେ ବାପା ଅଛନ୍ତି ପରା। ମୁଁ ବା ତତେ ନେଇକି ଯିବି ନା, ବୁଲିକି ଆସିବି। ବୋଲିକିରି ରୁଟି ଫୁଟି କରିକି ନେଇକି ଯିବି ନା ଆଉ। ଏଇନେ? ହଁ। ଏକାଥରେ? ଆଉ ସେ ଖାଇବ। ଆଉ ତାହେଲେ କର ଜଲ୍ଦି, ଚାଲ। ସାଙ୍ଗମାନେ, ଏଇଠି ବୋଉ ଆମର ଆଳୁ ଆଉ ପୋଟଳ ଭାଜୁଛି, କାହିଁକିନା ଲିମା ପାଇଁ ନେଇକି ଯିବାକୁ ପଡ଼ିବ। ଏଠି ରୁଟି ଚକଟିକି ତାର ରଖିଦେଇଛି। ଆରେ ହେ, ଏଇଟା କ'ଣ ପକେଇଛି ଏଥିରେ? ରୁଟି ଚକଟି ରଖିଦେଇଛି। ଏଇଟା କ'ଣ ଆଳୁ ଭଜା? କ'ଣ ତରକାରୀ ନା ଭଜା ହବ? ତରକାରୀ କ'ଣ ଖାଇବେ? ଭାଜିଦେବି। ଆଳୁ ପୋଟଳ ଭଜା। କ୍ଷୀରରେ ପକେଇକି ସେ ତ ରୁଟି ଖାଏ। ମୁଁ ଦେଇଦେବି, କ୍ଷୀର ଦେଇଦେବି, ଏକ ଦେଇଦେବି, ଭଜା ଦେଇଦେବି ଆଉ ରୁଟି ଦେଇଦେବି ଆଉ। ତୁ ବି ନେଇଯିବୁ, ସେଇଠି ଖାଇଦେବ ଦେଇଦେବ। ତ ସାଙ୍ଗମାନେ, ବୋଉ ଏଇଠି ସବୁ ଆଗୁଆ ପୁରା ରେଡ଼ି ହେଇକି ବ୍ୟାଗ୍ରେ ସବୁ ପୁରେଇକି ରଖିଦେଇଥିଲା। ତ ଏବେ ମୁଁ ବ୍ୟାଗ୍କୁ ସବୁ ଏତରକୁ ଖାଲି କରୁଛି। ଖାଲି କରିକି ଏ ଟ୍ରଲି ବ୍ୟାଗ୍ରେ ଟିକେ ସୁବିଧା ହେବ ନେବା ପାଇଁ, କାହିଁକିନା ସ୍କୁଟି ଆଗରେ ଥୋଇଦେଲେ ଆରାମସେ ପଳେଇବ। ପଳେଇବ। ତ ସବୁ ଏଇଠି ବୋଉ ତାର ଯେତିକି ସେ ତାର ରହିବା ପାଇଁ ତାର ତିନି ଖଣ୍ଡ, ବେଶୀ ନେଇନି ବୋଉ। ମୁଁ ଲୁଗା ଯିବ। କେତେ ଖଣ୍ଡ ନେଇଛୁ? କେତେ ଖଣ୍ଡ ଯିବ ମୁଁ ଜାଣିନି। ବେଡ଼ ଉପରେ ପକେଇବେ ଆଉ ଚିରିବେ। ଚିରିବେ ନା। ତ ଏଇଠି ଚାରି ଖଣ୍ଡ ଲୁଗା, ପାଞ୍ଚ ଖଣ୍ଡ ଲୁଗା ନା କେତେଟା ବା, ପାଞ୍ଚଟା ଲୁଗା। କପଡ଼ା ପାଇଁ ଏଇଟା ବେଡ଼ସିଟ୍। ହୁଁ, ତା ଭିତରେ ରଖ। ପାରିବ। ଆରେ। ଏପଟେ ନା ସେପଟେ ରଖିବୁ? ଏଇଠି ରଖ। ଆଉ ଇଏ ସାବୁନ ଗୁଣ୍ଡ, ଇଏ ସାବୁନ, ଏ ସବୁ ମଗ ଫଗ ଧରିବ ଏଠି। ହଁ, ଧରିଛି ଡେଟଲ। ଏଗୁଡ଼ା ଗୋଟେ ଏକ୍ସଟ୍ରା ବ୍ୟାଗ୍ କରିଦେଲୁ ନା? ଆଉ ଏକ୍ସଟ୍ରା ବ୍ୟାଗ୍ କ'ଣ? ଚାମଚ। ସେଇଟା କ'ଣ? ସେଇଟା ଟିଫିନ୍ ବା। ଏଇଟା କ'ଣ ନେଉଛୁ? ଏଇଟା ବା ବ୍ରସ୍ ହେରିକା ଦେବି ନିମାର। ବ୍ରସ୍ ମୁଁ ଭ୍ୟାନିଟିରେ ପକେଇଥିଲି, ଭ୍ୟାନିଟି କାଇଁ? ବସ୍ ହେରିକା ସବୁ ସବୁ ଦେଖିକି ନେଇ ଗୋଟେ ଗୋଟେ କରିକି। ଏ ଟିଫିନ୍ଟା କ'ଣ ପାଇଁ ନେଉଛୁ ବୋଉ? ସେଇଟା ପିଲାର ଦରକାର ହବ। ଉଷୁମ ପାଣି ହେରିକା ସବୁ ସବୁ ଦରକାର ହବ। ଆପଣମାନଙ୍କୁ ଆମେ ଆମର ଯେଉଁ ଉଷୁମ ପାଣି ପିଇବ, ଦରକାର ହବ। ଆମର ଯେଉଁ ମେଡ଼ିକାଲ ବ୍ୟାଗ୍ ପ୍ୟାକ୍ ଆପଣମାନଙ୍କୁ ଦେଖେଇ ନଥିଲୁ, କିନ୍ତୁ ବହୁତ ଆଗରୁ ମେଡ଼ିକାଲ ବ୍ୟାଗ୍ ପ୍ୟାକ୍ ସେଇଟା କରି ରଖିଥିଲା। ଖାଲି ସେଥିରୁ ଏଥିରକୁ ସବୁ ସିଫ୍ଟ ହେଉଛି। କେତେଟା ଦେଲୁ? ଚାରିଟା ଲୁଗା ଦେଲି, ଯାହା କରିବେ ସେ। ହଁ। ପୋଛିବେ, ପକେଇବେ। ଏଇଟା କୋଉଠି ରହିବ? ଏଇଟା ଗୋଟେ ବ୍ୟାଗରେ ନେଇଯିବା। ସେଇ ବ୍ୟାଗରେ ପୁରା ତାହେଲେ। ଆଁ? ସେଇ ବ୍ୟାଗରେ ପୁରା। ଏଇଟା ଆଉ ଏଡ଼େ ବଡ଼ ବ୍ୟାଗଟା କାହିଁ ନେବି? ବାଲ୍ଟି ଫାଲ୍ଟି ଦରକାର ହବ କ'ଣ? ବାଲ୍ଟି ନା, ବାଲ୍ଟି ଫାଲ୍ଟି ଦରକାର ମାନେ ଆମର ବାଥରୁମଟା ସେଇ ଆଟାଚ୍, ସେଇଠି ପେପର ଆଣିଥା। ପେପର ଦରକାର। ହୁଁ। ପିଲାମାନେ, ଆମେ ଏକାବେଳେ ଯାଇଥାନ୍ତୁ ନେଇକି। ଆମେ ତ ଚେକଅପ୍ କରିବାକୁ ଯାଇଛି, କ'ଣ ମ୍ୟାଡ଼ାମ୍ ରଖିଦେଲେ, ଆଡ଼ମିସନ୍ କରେଇଦେଲେ। ଆଉ ଏଇଟା ପଛରେ କ'ଣ? ଆମେ ନେଇକି ଯାଉଛୁ ବ୍ୟାଗ୍। ଆଉ ଏଇଟା ସବୁ ଲୁଗା ମୁଁ ଯାଇଥିଲେ ପିନ୍ଧିବାକୁ ନେବି। କହୁଛି। 30,000 ଯାକ ସବୁ ଯାକ ନେଇକି ଯିବି, 30,000 ଯାକ। ଆଁ? 30,000 ଯାକ ନେବି। ମୋ ପାଖରେ ବି ପଇସା ଅଛି, ଆମ ପାଖରେ ଅଛି ପଇସା ଯେ ଆକାଉଣ୍ଟରେ ଥାଉ, କ୍ୟାସ୍ ଥୋଇଦେ ଏଇଠି। ଏଁ? କ୍ୟାସ୍ ଗୁଡ଼ା ନେଇନା, କ୍ୟାସ୍ ଗୁଡ଼ା ଥୋଇଦେ ଏଇଠି। ସବୁ ତ ଥୋଇଦେଲୁ ଏଠି। ଏଠି ଆଉ ଗୋଟେ ଲୁଗା ଥୋଇଲୁ ଯେ। ହଁ, ଦୁଇଟା ଲୁଗା ଥୋଇଲି ବା, ଦୁଇଟା। ମୁଣ୍ଡ ପାଖରେ ଥାଇରଏଡ଼ ମେଡ଼ିସିନଟା ତ, ସେଇଟା ନେବି। ଆଚ୍ଛା, ମୁଣ୍ଡ ପାଖରେ ଥାଇରଏଡ଼ ମେଡ଼ିସିନ ଏଇଟା। ତୋର ଦୁଇଟା ନାଇଟି ଆଉ ମେଡ଼ିସିନ। ବାହାରୁଛୁ ମୁଁ ବା ଏବେ। କହୁଛି ରୁଟି କରିବି, ନେଇକି ଯିବି। ହଁ, ଆଉ ଖାଇବୁ କ'ଣ ରାତିରେ? ରୁଟି କ୍ଷୀର ଭଜା ନେଇଯାଆନ୍ତି। ଚକଟିକି କଟାକଟି କରି ଥୋଇଛି। ଗୋଟେ ପଟେ ଭଜା ବସେଇବି, ଗୋଟେ ରୁଟି ବେଲିଦେବି, ନେଇକି ଯିବି ବାପା। ଆଉ ରାତିରେ କ'ଣ ସେ ଡେଲିଭରି କରେଇବେ? ନାଇଁ, ସକାଳୁ ହବ ପରା ଡେଲିଭରି। ଆଉ ରାତିରେ ଆଉ କାହିଁ ମୁଁ ଆଉ ରାତିରେ କାହିଁ ଯିବି? ଆଉ କିଏ ରହିବ? ଦେଖିଲ, କିଏ ରହିବ? ତୁ ଚାଲୁନୁ। ରାତିରେ ଆଉ କିଏ ରହିବ ଯେ? ହଉ। ସେ ତ ବୋଉକୁ ଦବା ପାଇଁ ବାପା ପଳେଇବେ, ଆଉ ଆପଣ ଦି ଜଣ ଯାଇକି ଆସିବେ ନା ଆଉ। ଆରେ, ସିଏ କହୁଥିଲା ଯିବାକୁ, ମୁଁ ମନା କରୁଥିଲି ତାକୁ। ତମେ କାହିଁ ମନା କରୁଥିଲ? ମୁଁ କହିଲି, କାହିଁ ଯାଇକି ହଇରାଣ ହବ, ମୁଁ ତ ରହିବି। କାହିଁକି? ସେ ବାପା ପଳେଇବେ ପରା, ତମେ ଆଇଲେ ବାପା ପଳେଇବେ ବୋଲି ସେଥିପାଇଁ ମୁଁ ମନା କରୁଛି। ଆଉ ତାହେଲେ ଭୁଲ ଭଟକା ହେଇଯାଇଛି ଆଉ। ହଉ ହଉ। କଣ ହେଲା କି? ଆ, ବୋଉକୁ ମୁଁ ମନା କଲି ତ, ବୋଉ ସେଇଥିଲାଗି ମୋତେ ରାଗିଲା। ହଁ, ତମେ ଜାଣିନ, ମୁଁ ପରା କହିଥିଲି ତମକୁ ବୋଉ ଆସିବେ ବୋଲି। ହୁଁ। ଆଉ ସେ ବୋଉ ପାଖରେ ପୁଣି କିଏ ରହିବ? ବାପା ପଳେଇବେ ନା ଆଉ। ହଁ, ସିଏ ତ ମେଡ଼ିସିନ 4ଟାରେ ଖାଇବେ। ଆଜି ତ ରହିଲଣି ଯେ 4ଟାରେ କିଏ ମେଡ଼ିସିନ ଖାଇବାକୁ ଦେଇଥିବ, କ'ଣ କରିଥିବ? ମୁଁ ଭାବୁଛି ବାହାରିକି ଆସି ସାରିଲାଣି ବୋଲି ସେ ଫୋନ କରୁଛନ୍ତି। ନାଇଁ ବା, ମୁଁ ଭାଇ ସବୁ ପୁଣି ଆଉ ମୁଁ କହୁଛି ଚାଲ ଯିବା ହାରି ରବି ଟକିଷ୍ଟୁ। ସେଗୁରା ଥୋଇଦେ ଫ୍ରିଜରେ, କାଲି ସକାଳୁ କରିବୁ। ଥୋଇଦେଇ ବାପା। ଇଏ ତ ଏଇନା ଆସି ପହଞ୍ଚିଲା 6ଟାରେ। ଆଉ ମୁଁ କହିବି, ମୁଁ ସେ ଚକଟିକି ବଇଛି, ମୋତେ ସିନା କହିଦେବା କଥା। ନାଇଁ, ମୁଁ ଖାଇବା ତିଆରି କରିଦେଇଥା, ମୁଁ ନେଇକି ଆସି। ମୁଁ ତ ଫୋନ କଲା, ସେ କହିଲା ରଖ ରଖ, ଛିଣ୍ଡାକିରି କଥା କହ। ନାଇଁ, ଆପଣ କହୁଥିଲେ ନା ସରିତା ଆସିବେ ବୋଲି, ମୁଁ ଭାବିଲି ଶୁଣିଲେଣି ମାନେ ଆଡମିଟ। ମୁଁ କରିନି। ଫୋନ କରିଦେଇଥିଲେ। ନା, ମୁଁ କାହାକୁ ଫୋନ କରିନି। କାହିଁ କହି ଦଉନାହାନ୍ତି? ଆଉ କହିଲେ ରାତିରେ ସେ ଯଦି ଆସିବ ସକାଳୁ। ସବୁ ସାଙ୍ଗମାନେ ଖୋଲା ହେଇଯାଇଛି ହାତରୁ, ଖାଲି ଶଙ୍ଖା ରଖା ହେଇଛି। ଏବେ ରିଙ୍ଗଟା କାଢ଼ିବା ପାଇଁ ବହୁତ କଷ୍ଟ ହେଲାଣି, କାହିଁକିନା ଇଞ୍ଜେକ୍ସନ୍ ନେଇକି ସେ ହାତ ପୁରା ଫୁଲି ଯାଇଛି, କାଢ଼ି ବି ହେଉନି। ବୋଉର ମୋର ଏବେ ଆସି ପହଞ୍ଚିଲୁ। ଆଉ ଏ ରୁମ୍ଟା ତ ବହୁତ ବଢ଼ିଆ ଅଛି, ଦେଖନ୍ତୁ। ଆଉ ଏ ବଢ଼ିଆ ରୁମ୍ ନେଇଛୁ। ତମକୁ କ'ଣ ଏମିତି ଗୋଟେ ପାଣ୍ଡା ଡ୍ରେସ୍ ପିନ୍ଧେଇ ଦେଇଛନ୍ତି? ଆଁ, ହସୁନ ଟିକେ, ଖୁସି ନା? ବୋଉ ଲାଗି ପଡ଼ି ଦାନ୍ତ ଫାନ୍ତ ଲଗେଇକି କାଢ଼ି ଦେଇଛି ରିଙ୍ଗଟା। ସେଇ ପ୍ୟାଣ୍ଟ ମଗର ପକା। ଗୋଟେ ମୁଦି କାଢ଼ି ଦେଇଛି, ଆଉ ଗୋଟେ ମୁଦି ଅଛି। ସୁନାଟା କାଢ଼ି ହେଉନି। ମାମାଲିର ସେମିତି ଏମିତିଆ ମୁଦିଟା କାଢ଼ି କାଢ଼ି ନଇଆନ୍ତୁ। ସେ ହାତ ତ କ'ଣ ଏପଟ ପଟ ମୋଟା ହେଇଗଲାଣି। ସେ ବା ଇଞ୍ଜେକ୍ସନ ଫୁଡ଼ିକି କରିଦେବେ ସେ, ଆଉ କାହିଁ କହୁଛନ୍ତି ସବୁ କିଛି ରଖିବେନି। ଦେହରେ ପଡିଦେଲା ଯେ। ସେଟା ସେଇ ଫୋଡ଼ା ଫୋଡ଼ି ସକାଶେ ନା, ସେ ସେଇଥିପାଇଁ ରଖିଲେନି। ଏଇ ଯୋଉ ଝିଅଟା ଆସିନଥିଲା ସେ। ଏଇଟା କ'ଣ ଦେଇଛନ୍ତି? ଗୋଟେ ସ୍କିନ୍ ଟେଷ୍ଟ ହେଉଥିଲା। ଏଇ ଯୋଉ ଇଞ୍ଜେକ୍ସନଟା ବିନ୍ଧିକି ପୁରା ଫଟେଇଲା। ଏଇଟା ସ୍କିନ୍ ଟେଷ୍ଟ ପାଇଁ ନା କ'ଣ ଲେଖା ହେଇଛି ଏଥିରେ? କ'ଣ ମୁଁ ବି ଏ ଜାଣିପାରୁନି। ଦରଜ ହେଇଯିବ, ଏମିତି ଗେଟା ହେଇଗଲା। ଦରଜ ହେଇଯାଇଛି। ସେ ଖେଜାଇ ସେଇ ଫୋଡ଼ା। ସିନା ଆଇଲା ହାରି, ଇଏ କ'ଣ ଗବି ଗବି ଯାଉଛି ଦେଖି ଖସେଇଲୁ। ହୁଁ। ଏ ତ କ'ଣ ତଳୁ ତଳୁ ଗବି ଯାଉଛି ଆଙ୍ଗୁଠି ବା ମଝି ଆଙ୍ଗୁଠି। ଦେଖିଆ ଏଠି କ'ଣ କରିବ। ମୁଁ ସବୁ ଦର୍ପଣ ପାନିଆ ସବୁ ପୁରେଇ ଦେଇଥିଲି 3-4 ଦିନ ହେଲି। ଏ ନାକଟା କିଛି ହେଲାଠୁ ମୁଁ ଭର୍ତ୍ତି କରିଦେଇଥିଲି ଏଇ ମାଉଁସକୁ, ଏପଟୁ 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 ଏପଟୁ। ରୁହ ରୁହ, ଛାଡ଼ିଲ, ମୁଁ କଡ଼େ। ରୁହ ରୁହ ରୁହ, ମୁଁ କରୁଛି, ରୁହ। ଉଫ୍, ଏମିତି କରନି ବା, ହାତ ଦେଖିଲେ କଷ୍ଟ ଲାଗୁଛି। ନହେଲେ ତମେ ଗୋଟେ କାମ କରିବା। କାଟିଆ। ଗୋଟେ କାଟିଦେବା। କେମିତି କାଟିବ ଇଏ? କଟରରେ। ନାଇଁ, କାଟୁ। ମୋ ଦୋକାନ କଟର ହେଇଥିଲେ ଟପକିନ୍ କଟିଥାନ୍ତା ନା। ହାତ କଟିବନି। ଏଇଟାକୁ କାଟିଦେବା, ନ କାଟିଲେ ହବନି। ଆଉ ବଣିଆ କିଏ ଅଛି ତ ଡାକିଦେବ ଏଇଟା। ନାଇଁ, ମୁଁ ଟ୍ରାଏ କଲି କିନ୍ତୁ ଆଉ ଗୋଟେ ଫୁଣା କଲେ। ନାଇଁ, ଇଏ ତ ହବନି। ଟ୍ରାଏ କ'ଣ ଗୋଟାଏ ହେଲା, ଆଉ କୋଉଠି ହବ? ସେଇଟା ଭଲ ଇଏ ବୋଲି ଆଇଲା ହାରି। ସେଟା ଢିଲା ଥିବ। ଟିକେ। ମୁଁ ଯାହା ହଉ ଆଗରୁ ସେ ନିର୍ବନ୍ଧ ମୁଦିଟା କାଢ଼ି ଦେଇଥିଲି। ସେ ଟାଇଟ୍ ହେଲା ଯେମିତି ମୁଁ କାଟି ଦେଇଥିଲି। ହେଲା, ଆରାମସେ ଆରାମସେ। ଜାଣି ଏମିତି ଫୁଲି ଫାଲି ଯିବ। ଇଞ୍ଜେକ୍ସନ ଦେଲେ ହାତ ପଡ଼ିବ। ଏମିତି ହାତ ହେଇଥିଲା, ଏତିକି ମୋଟା ମାମା, ଏତିକି ମୋଟା ସେ ହାତ। ଏ ହେ ହେ, ଏ ବୋଉ, ଏ କଣ? ସେ ହାତ କାହିଁ ଆଜି ସେମିତି ହଉଛି ତାର, ସେ ଫୋଡ଼ା ଫୋଡ଼ି କରିଛି। ଏତେ ଫୋଡ଼ିକି ଛୁଆ କରିବି? ଓ ଗଡ୍, ଏ ଗଡ୍, ବାହାରିବା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତ ଭଲ ରୁହନ୍ତୁ, ବୁଲେଇ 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 କାଢ଼େ। ବାସ୍, ୟେସ୍ ୟେସ୍। ରୁହ, ତମେ ଲାଗୁନି। ରୁହ। ଜୟ ବଜରଙ୍ଗବାଲି ପ୍ରଭୁ। ୟେସ୍, ବାହାରିଛି। ବାସ୍, ଭିଡ଼ି ଦଉନୁ ଏବେ, ଭିଡ଼ି ଦଉନୁ। ଆରେ, ପାଖେଇ ଗଲେ। ହଁ, ଗୁଡ୍। ବୋଉର ସେ ହାତ ପୁରା କଇଁଚ ଭଳିଆ ହେଇଯାଇଛି, ଦେଖିଲ? ଉଫ୍, ହେ ଭଗବାନ। ଏଇ କାନରେ ନେଇଗଲେ। ରୁଟି ଭଜା ଖାଇବ ନା ଆଉ କ'ଣ ଆଣିବି? ରୁଟି ଭଜା କ୍ଷୀର ଖାଇବ ତ? ସେ କହିଲେ 12ଟା ଯାଏଁ ଯାହା ଖାଇବା କଥା ପେଟ ଫୁଲ କରି ଖାଇଦେବ, 12ଟା ପରଠୁ ଆଉ କିଛି ଖାଇବନି। ଖାଇବେନି। ସକାଳୁ ଖାଲି ଥାଇରଏଡ଼ ମେଡ଼ିସିନ ଖାଇବ, ପାଣି ଟିକେ ଟୋପାଟେ ପାଣି ପିଇବ, ବେଶୀ କିଛି ପାଣି ପିଇବନି। ଏଇନା କ'ଣ ସନ୍ଧ୍ୟା ହେଇଛି ନା କେତେଟା ବାଜିଲାଣି? 8ଟା ବାଜିବ। ଆମେ ଆଇଲୁ 7ଟା 15। ଏଇନା ଜଳଖିଆ ଟିକେ କ'ଣ କରିଦେଇକି ତାପରେ ରାତି ଅଧିକା ହେଲେ ଖାଇଲେ ହୁଅନ୍ତା, ନହେଲେ ଭୋରୁ ଭୋରୁ ଭୋକ କରିବେ ପୁଣି। ତ ଏଇଠି ସାଙ୍ଗମାନେ, ମୁଁ ପାର୍ସଲ ନେଇ ଆସିଥିଲି ଡାଲମା। ମାନେ ଭଜାଟା ତେଲିଆ ଦେଖାଯାଉଛି ନା ଡାଲମାଟା ତେଲିଆ ଦେଖାଯାଉଛି କହିଲ? ହଁ, ସିଏ ବା। ଆଉ ସେଇଟା କାଇଁ ଖାଉଛ? ସେଇଟା କାଇଁ ଖାଉଛ? ତମ ଘରେ ତିଆରି କରିକି ତମକୁ ଦେଇଛି। ଆଉଁ ଆଉଁ। ହୁଁ, ଭଜା ଯୋଉ ଭଜା ତେଲିଆ ଦେଖାଯାଉଛି ନା ଇଏ ତେଲିଆ ଦେଖାଯାଉଛି ନା ସେଇଟା ତେଲିଆ ଦେଖାଯାଉଛି? ସବୁ ସେ ଖାଇବ ଯେ, ବୁଟଟା ଖାନା। ସେଇଟା ଖା, ଏଇ ଡାଲମା ଖା। ଡାଲମା ଟିକେ ନା ଖା, ଭଜା ଖା। ଭଲ ଲାଗୁନି ଡାଲମା? ବୋଉ, ଡାଲମା ଭଲ ଲାଗୁନି? ବୋଉ, ଡାଲମାଟା ଭଲ ଲାଗୁନି? ମୁଁ ଯୋଉ ରୁଟି ଆଣିଥିଲି କରିକି। ସେଇଥିରେ ବା। ସେଇଠି। ଖାଇଲା ଦେଖ। ଖାଇଲାଠୁ ବୁଲିଲା। କ'ଣ କହିଲ? କହୁଥିଲା। କ'ଣ କହିଲା? ବୁଲୁଛି। ଖାଇଲେ ଯେମିତି ବୁଲୁଛି। ମହାନ କାଠେଇ, ମହାନ କାଠେଇ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମେଡ଼ିକାଲର ଫ୍ୟାସିଲିଟି କିଛି କହିନଥିଲି। ମେଡ଼ିକାଲ ଆମେ ଯେଉଁ ରୁମ୍ଟା ନେଇଛୁ, ଏଇ ରୁମ୍ଟା ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍। ପୁରା ତଳେ ବସିକି ଖାଇଦେବ ଭାତ ନା ବୋଉ? ବଢ଼ିଆ ହେଇଛି ବେଡ଼୍, ବଢ଼ିଆ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ମହିଳା ମିତ୍ର ଏଇଟା ବି ଦେଇଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ବେଡ଼୍ ସବୁ। ଦେଖନ୍ତୁ, ଏଗୁଡ଼ା ପୁରା କ୍ଲିନ୍। ଆଉ ଗୋଟେ ଏଇଠି ବେସିନ୍ ରହୁଛି ଗୋଟେ ବଢ଼ିଆ ହାତ ଧୋଇବା ପାଇଁ। ଏଇଠି ଆପଣ ଜିନିଷ ଆମର ସବୁ ଥୋଇବା ପାଇଁ ବ୍ୟାଗ୍। ବୋଉ, ବ୍ୟାଗ୍ ଏଠି ଥୋଇବା ପାଇଁ ହେଉନଥିଲା ନା, ଏଇଠି ବ୍ୟାଗ୍ ଥୋଇଦେବା। ବ୍ୟାଗ୍ ଥୋଇବା ପାଇଁ ଏଇଠି ଗୋଟେ ଦେଇଛନ୍ତି। ମୋତେ ତ ବହୁତ କ୍ଲିନ୍ ଲାଗୁଛି। ଆଉ ବାଥରୁମ୍ଟା ଦେଖୁଛି। ଆରେ ବାରେ ବା, ବାଥରୁମ୍ ଦେଖନ୍ତୁ କେତେ ସୁନ୍ଦର ବାଥରୁମ୍, ବଢ଼ିଆ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ବଢ଼ିଆ ବାଥରୁମ୍ଟା ବି। ଚେଞ୍ଜ ନ ହବ, ଖାଲି କରିଦେବି, ଖାଲି ଆଁ? କରିଦେବି, ପକେଇଦେବି ଖାଲି। ତ ଏଇଠି ଶାଶୁ ବୋହୂ ଦୁଇ ଜଣ ମିଶିକି ଖାଉଛନ୍ତି। ଖାଇବା ସରିଗଲା ପରେ ସେଇ ଯେଉଁ ମେସିନ୍ଟା ଅଛି ଆମର ବେବି ମୁଭମେଣ୍ଟ ଜାଣିବା ପାଇଁ, ସେ ମେସିନ୍ ପ୍ରତି 15 ମିନିଟ୍ ଥରେ ଲେଖା ଲାଗିକି ଚେକ୍ କରାହେଉଛି। କଣ୍ଟିନ୍ୟୁ ବି ଲାଗିକି ରହିବ। ଟିକେ ଗାଲୁଆ କି ଗାଲେଇ ଅଛି, ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇନୁ। କିନ୍ତୁ ସେ ତା ମୁଭମେଣ୍ଟରୁ ଏବେ ଜଣା ପଡ଼ିଗଲା କି ସେ ଖାଇଲେ ମୁଭମେଣ୍ଟ କରୁଛି। ଯେଉଁ ଡାଲମା ଆଣିଥିଲି, ଡାଲମାକୁ ଫିନିଶ୍ କରିଦେଇଛନ୍ତି। ଆଉ ଏଇଟା ମସଲା ଅଛି ବୋଲି ଛାଡ଼ିଛନ୍ତି। ଆଉ ଏଇଠି କ୍ଷୀରି ଆସିଥିଲା। କ୍ଷୀରିଟା ବି ମୁଁ ଭାବୁଛି ଖାଇବନି ଆଉ? ରଖିଦିଅ। କ୍ଷୀରି ଖାଇବନି? କାଲି ଖାଇଦେବ। କାହିଁକି ଏଇନା ଖାଇଦବୁ? ମତେ ଟିକେ ଏବେ ଦେଇଦିଅ। ଏଇନେ ସବୁ ଖାଇବା, ବେଶୀ ନାହିଁ। କାଲି କିଛି ଖାଇପାରିବି ନାହିଁ। କାଲି ଟୋଟାଲି ଆଉ 4 ଦିନ ଖାଇବିନା, 4 ଦିନ। କିଛି ଖାଇବାନି। ମଲା ମଣିଷ। ନର୍ମାଲ ହେଇଥିଲେ ସାଙ୍ଗେ ସାଙ୍ଗେ ଖାଇଥାଉ। ବୋର୍ଡ ବି ତିନିଟା ଦେଇଛନ୍ତି, ଏକ, ଦୁଇ, ଏଇଠି ଗୋଟେ, ତିନିଟା ବୋର୍ଡ। ଆଉ ଗୋଟେ ବେଡ୍, ଗୋଟେ ବେଡ୍, ଆଉ ଗୋଟେ ସେଠି ଗୋଟେ ବେଡ୍। ସେ ବେଡ଼୍ରେ ତ ଆମର ଯିଏ ମହିଳା ମିତ୍ର, ଯିଏ ବି ପେସେଣ୍ଟ ଆସିବେ, ଆପଣ ଶୁଆଇବେ। ଆଉ ଗୋଟେ ବେଡ଼୍ ଏଠି। ବଢ଼ିଆ ଫ୍ୟାସିଲିଟି ଅଛି, ବଢ଼ିଆ ଫ୍ୟାସିଲିଟି। ବାହାର ମୁଁ ଦେଖେଇବି ତ, ବାହାର ପୁରା ଅଲଗା ପ୍ରକାର ଦେଖାଯାଉଛି ମେଡ଼ିକାଲଟା। ମୁଁ ମେଡ଼ିକାଲ ପ୍ରମୋସନ୍ କରୁନି କି ମୋତେ ମେଡ଼ିକାଲରୁ କିଛି ମିଳିନି, କିନ୍ତୁ ମୋତେ ମେଡ଼ିକାଲ ନା ତ କିଛି କହିନାହାନ୍ତି, କିନ୍ତୁ ପୁରା ମାନେ ଏଠି ଯେତେ ସିଷ୍ଟର ଅଛନ୍ତି। ହଁ, କହିଲେ, କହିଲେ। କେତେବେଳେ? କେତେବେଳେ କହିଛନ୍ତି? ଭିଡ଼ିଓ ଚାଲିଲା ବେଳେ ତମେ କହିବ କି ସେ କଥା? ବାହାର ମୁଁ ଦେଖୁଛି। ମାଏ ମଠି ପିଠାରେ ଫସିକିନା ପଳେଇବ, ଡରିଯିବ। ଯାଇ ହବନି। ଏଇଠି ଦେଖ, ଏଇଠି ଦେଖ, ଦେଖୁଛ, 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 ଲକ୍ସରୀ। ପିଠାରେ। क्या क्या ଖାଇସ୍, क्या ଖାଇସ୍? ଖିରିସ୍ ଖାଇ। ଖିରିସ୍ ଖାଇ। ହଁ, ଏବେ ସେ ଖିରି ଫିରି ଏକାବେଳେ ଖାଇଦବ ଆଉ ଖାଇବନି। ନାଦିକି ଖାଇ ଦେଇଛୁ, ନାଦି ଖାଇକି। ପେଟ ଫୁଲ କରି ଖାଇଦବ। କାଲି କେଁ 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 ହଉଥିବ ରୁମ୍ ଭିତରେ ନା? କେଁ କେଁ ହବ ନା ସେମିତି ସାଇଲେଣ୍ଟ ଶୋଇବ? କେବେ କାହିଁକି କାନ୍ଦିବ ସେ? ସାଙ୍ଗେ ସାଙ୍ଗେ କାନ୍ଦିବ। ଏତେ ଯଦି ପେଟରେ ପଡ଼ିଛି ପଡ଼ିବ ନା। ମାନେ ହସ, ମଖମଲି ହସ ବାହାରୁଛି କ'ଣ? ଥାଇରଏଡ଼ ରସ ସେ ପିଲାଙ୍କୁ ମୋଟେ କରୁନି ଥାଇରଏଡ଼ ରସ। ଥାଇରଏଡ଼? କାହାର ଥାଇରଏଡ଼? ଆର କି ଥାଇରଏଡ଼ ଅଛି ମ? ଏଇ ତ କଥା, ମାନେ ଆକାରରେ ତ ଥଣ୍ଡା, ଆଉ ଥଣ୍ଡା ବଡିଆର ଗରମ ରହୁଛି। ଥଣ୍ଡା ରହିଲା ବେଳେ ଗରମ ହେଲେ। ସେଇଟା ଧୋଇ ଆଣୁ, କ୍ଷୀରି ସାଇତରେ ପିଇବ। ବୁକିଟା କି ନହେଲେ ଏଇଟା, ଏଇଟା, ଏଇଟା ଧୋଇ ଆଣେ, ଏଇଟା ଧୋଇ ଆଣେ, ଅଳ୍ପ ଅଛି। ନାଇଁ ନାଇଁ, ଧର ଧର, ଏଇଥିରେ। ଆରେ ନାଇଁ ରେ, ହଁ ରେ, ବଢ଼ିଆ ଲାଗିବ। ଆଇକୋ। ତମ କଥା। ଏଇଠି ଧୋଇଦେବି। ହଁ, ବେଶୀ ନୂଆ ଏଇଠି ଅଛି, ଧୋଉନୁ। ଏଗୁଡ଼ାକ ସବୁ ଏଇଠି ପକେଇ ହବ ଟି? ହଁ, ଏଇଠି ଡଷ୍ଟବିନ୍ ଅଛି ବା। ଆ ଡଷ୍ଟବିନ୍ ଏଇଠି ଅଛି। ମୁଁ ଭାବୁଛି କ'ଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଇଗଲା। ଏଇଟା ଭଲ ମେଡ଼ିକାଲଟା, ଏଇଟା ଭଲ ମେଡ଼ିକାଲ। ମାନେ ଏଇ 10 ମିନିଟ୍ ପୂର୍ବରୁ ମୋତେ ନିଧୁମ ଶାଶୁ ବୋହୂ ମିଶିକି ଶୋଧିଲେ, ହେଲା, ନିଧୁମ ଶୋଧା। ମାନେ ଏ ଯେଉଁ ଶୋଧା, ଦୁନିଆ ବାହାରେ ଶୋଧା ଶୋଧା ହେଲା। ତମେ ମେଡ଼ିକାଲ ଆସିଛ ଆଡ଼ଜଷ୍ଟମେଣ୍ଟ କରି ଖାଇବାକୁ, ତମେ କାହିଁକି ଗଲ ହୋଟେଲକୁ ଆଣିବା ପାଇଁ? କିନ୍ତୁ ଟିକେ ଆମେ ଖାଲି ଟିକେ ଖାଲି ଦେଖିବେ ଟିକେ। ଆରୁ ଚୋପା ସିଏ ଶେଷ, କ୍ଷୀରି ବି ଶେଷ, ଇଏ ଶେଷ, ତାକୁ ଧୋଇକି କିଏ ଖାଇ ଲାଗିବ? ତମେ ଆଇଲ ବୋଲି ଆମେ ଖାଇଲୁ ନା? ଆମେ ଆମେ ରୁଟି ବଜାର ଆଡ଼ଜଷ୍ଟ କରି ଦଉ, ଘରେ ବି କରୁ। ଦିଅ ଦିଅ, ଥାଉ, ଖାଇବା ଆଉ ଆରେ ଖାଉନି। ଆରେ, ଦରଜ ହେଇଛି ସେଠି। ଖାଉନି ଆଉ, ଥାଉ। ତମେ କ'ଣ ଏମିତି କରୁଛ? ମାନେ ଯୋଉଠି ପାରୁଛ ସେଠି ଚିପି ଦଉଛ, ଧରି ପକଉଛ, ଏଠି ଭିଡ଼ି ଆଣୁଛ। ତମେ କାଲି ଛୁଆ ହେଲେ ସେଇଆ କରିବ। ବାହୁଳାରେ ଭଗବାନ କହିଲେ ତୁ ବାପା ହେଇଯାଅ ବୋଲି। ବାହୁଳା ହେଇଗଲା, ତାଙ୍କର ଭୁଲ ହେଇଗଲା। ବାପା ହେଇଗଲା ନା? ବୋଉ କ'ଣ ଭାବୁଛି? ବୋଉ, ତୁ କ'ଣ ଭାବୁଛୁ? ତମେ ଯୋଉ ଆଜି ମେଡ଼ିକାଲକୁ ଆସିଛ, ତମ୍ଭକୁ ଆଜି କେଭଳି ଲାଗୁଛି, କ'ଣ କହୁନୁ? ବୋଉ ପାଟିରୁ ଆଜି ଭୁଲରେ ବାହାରିଲା ଗୋଟେ କଥା, ମୁଁ ଶୁଣିଛି। ବୋଉ କହିଥିଲା, ହେ, ମୋ ପାଟିରୁ ବାହାରିଗଲା, ପାଟିରୁ ବାହାରିଗଲା। ଏ ତମକୁ କୁହାହବନି, ତମକୁ କୁହାହବନି। ପୁଅ କଥା? ନା ନା, ଅଲଗା ଗୋଟେ କଥାଟା କହିଲା। କହିଲା, ସେ କିଏ ଯେ ଆସୁଛି ଯେ ଏତେ ନାକଦମ ହଇରାଣ କରାଉଛି? କିନ୍ତୁ ତୁ ନାଁ କ'ଣ ଦେବୁ ଭାବିଛୁ? ହଁ। କାଲି କି ବାରେ? କାଲି ବୁଧବାର। ବାସ୍, ନା ଆଇଲା ସେଇଗୁଡ଼ା ଆଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କ'ଣ କହୁଛ? ସୋମବାର ହେଲେ ଯଦି ଝିଅ ହେଇଥାନ୍ତା, ପାର୍ବତୀ ଦିଆ ହେଇଥାନ୍ତା। ମଙ୍ଗଳବାର ହେଇଥିଲେ ମଙ୍ଗଳ ଦିଆ, ମଙ୍ଗଳା ଦିଆ ହେଇଥାନ୍ତା। ବୁଧବାର ବୁଧେଇ, ଗୁରୁବାର ଗୁରେଇ। ଝିଅ ହେଲେ ଦିଆହବ ବୁଦ୍ଧି ଆଉ। ତ ସାଙ୍ଗମାନେ, ଆଜି ବହୁତ ବୁଦ୍ଧିଆ ରାତି ନାତୁଣୀ, ହେଇଗଲାଣି। ବୁଦ୍ଧିଆ। ବୁଦ୍ଧିଆ ନାତି। ମୋ ଆଚ୍ଛା। ଜେଜ ନା ବୁଦ୍ଧିଆ। ହଁ। ଜେଜ ଶ୍ୱଶୁର। ଭିଡ଼ିଓ ସାରିବାକୁ ଜେଜ ଦଉନାହାନ୍ତି। ନୁହଁ, ଜେଜ ଶ୍ୱଶୁର। ଆଉ କାଲି ମୁଁ ଆପଣମାନଙ୍କୁ କହିବି ସିଜରିଆନ୍ ହେବ ନା ନର୍ମାଲ୍ ହେବ। ତ ଆଜିର ଭିଡ଼ିଓକୁ ମୁଁ ଏଠି ସମାପ୍ତ କରୁଛି। ଦେଖା ହେବ କାଲି ଆଉ ଗୋଟେ ଖୁସି ଭରା ଭିଡ଼ିଓରେ। Tata, bye bye, good night.